ନଖଟା ଅଛି ରାପି ହେଉଛି। ହ୍ୱାଇଟ୍ରେ ଜଣା ପଡ଼ୁନି। তুমি ଗାଧେଇଲନି? ନାଇଁ ଏଠି ଭିଡ଼ିଓ କରିବ ଦାନ୍ତ ସେ ଗାଧୋଉ ତା ପଛରେ। ଆଉ ଏଇ ପୂଜା କିଏ କରିବ? ଡେରି ହେଉଛି ନା। ତମକୁ କହିଲି ନଡ଼ିଆ କଥା ଟିକେ ଆଣି ଦେବ ବୋଲି ଏଠୁ ନା।
ଗୁଆ ଦେବି ଦୁଇଟା ଗୋଟେ ଦିଅ ପୂଜା କରି ହଇରାଣ ନହେଲେ ପଳେଇବି। ପ୍ରଭୁ ଜଗନ୍ନାଥ ଶେଷ ଲୋକଙ୍କର ନାଥ ନମସ୍ତେ ପ୍ରଭୁ ବାସୁଦେବ ଭଗତ ଜନଙ୍କ ବିଶ୍ୱାସ ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛ ବ୍ୟାପୀ ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ 14 ଭୁବନ ପାଠଣା ଏ ସର୍ବ ତୋର ରଚନା ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ ସୃଷ୍ଟି ଯାହାର ଖେଳ ଘର ଅସୟ ମାୟା ଜୀବ ପାର ତୋର ନିଶ୍ୱାସେ ମରୁତ ଦେବେ ହୋଇଲେ ତମୁ ଜାତ ଦୁଇଟି ଅଗ୍ନିଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର ଭୁଜରୁ ଅନନ୍ତ ମୂରତି କନ୍ଧରୁ ଜାତ ସରସ୍ୱତୀ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଅଛୁ ରହି ଏମନ୍ତେ ଅଶେଷ ମହିମା କେ ଜାଣି ପାରେ ଗୁଣ ସୀମା ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ବୁଡ଼ି 14 ଭୁବନ ପାଟଣା ଏ ସର୍ବ ତୋର ରଚନା ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ ସୃଷ୍ଟି ଯାହାର କେଳ ଘର ସୟ ମାୟା ଜୀବ ପାର ତୋର ନିଶ୍ୱାସେ ମରୁତ ଦେବେ ହୋଇଲେ ତମୁ ଜାତ ଦୁଇଟି ଅଗ୍ନିଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର ଭୁଜରୁ ଅନନ୍ତ ମୂରତି କନ୍ଧରୁ ଜାତ ସରସ୍ୱତୀ ସଦା ଚଞ୍ଚଳ ନିଦ୍ରା ନାହିଁ ରୂପେ ଶୂନ୍ୟ ଅଛୁ ରହି ହେମନ୍ତ ଅଶେଷ ମହିମା କେ ଜାଣି ପାରେ ଗୁଣ ସୀମା ତୁ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ ଆମ ବସିଲେ ସର୍ବ ସିଦ୍ଧି ଖଣ୍ଡଇ ଔଷଧି ଭାରତ ଅଞ୍ଜନିତ ମାନ ଆତଙ୍କ କାଳେ ବଜ୍ରସେନ ହୋଇଲ 10 ଅବତାର ନାଚିଲ ମେଦିନୀ ପ୍ରଭାବ ଅଷ୍ଟମୀ ସନ୍ଥ କାଳୁ ତୁ ନାଥ ପରମ ଦୟାଳୁ ତୁ ଅଟୁ ଦରିଦ୍ର ପ୍ରଧାନ ତୁ ଅତି ଜଗତି କର ମନେ ନିଜର ସ୍ୱାମୀ ତାଙ୍କୁ ପ୍ରେମ ସେଇ ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ ତୋଠାରେ ରହୁ ଭଗବାନ जय जय महालक्ष्मी विष्णु गौरणी जय जय महालक्ष्मी संसार पालिनी जय जय महालक्ष्मी पद्म विनाशिनी जय जय महालक्ष्मी दुख विनाशिनी जय जय महालक्ष्मी अति दयावती तुम्भ पाद पंकजरे रहु मोर मती किंचिते सुदया मते कर महामाई अति दुखरे पड़िन डाकुअछि मुई विपद अंजनी मागो तोर ओटे जेणु विपदरे थाई मुई डाकुअछि तेणु न जाणई तोर भक्ति अति मूढ़मती कर जोड़ी करुअछि तुम्बर मो स्तुति तोर नाम अछि जेते के कहि परिबो
ब्रह्मा नारदଙ୍କୁ ଯାହା ଅଟଇ ଦୁର୍ଲଭ ସଂକ୍ଷେପେ ତୋର ନାମ କରୁଛି ଗାୟନ ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀये ତୃତୀये ନାମ ତ ପଦ୍ମା ଚତୁର୍ଥେ ହର ପ୍ରିୟେ ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ ଷଷ୍ଠରେ ବିମଳାମୟୀ ତୁଇ ଜଗନ୍ନାଥ ସପ୍ତମେ ଜଗନ୍ମୋହିନୀ ଚଞ୍ଚଳା ଅଷ୍ଟମେ ନବମେ ଜାନକୀ ରମା ନାମ ଯେ ଦଶମେ ଏକାଦଶ ନାମ ପ୍ରତିଦିନ ଯେ ସ୍ମରଇ ଦରିଦ୍ର ବ୍ୟଥା ତାର ଲେଶେ ନ ରହି ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର ଧନ ସମ୍ପଦରେ ପୂର୍ଣ୍ଣ ହୋଇ ଭଣ୍ଡାର ତୋର ନାମ ଧରି ଯେହୁ ବାଣିଜ୍ୟ କରଇ ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ ଜଗତ ଜନନୀ ତୁ କମଳା ନାମ ବହୁ ଯେତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ ନାରୀ ଶିରୋମଣି ନାହିଁ ତୋଠାରୁ କିଏ ବଡ଼ କୀଟ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି ତୋ ଦ୍ରୋହୀ ମାନଙ୍କୁ ମାଗ ଅନ୍ନ ନ ମିଳଇ ଯେତେ ଅରଜିଲେ କେବେ ପେଟ ନ ପୁରଇ ତୋର ଜଡ଼ିତ କର୍ମ ଦେଇ ଯେ ଶୁଣଇ କିଏ ବା ଭକତି ଭାବେ ମନରେ ଶୁଣଇ ତାର ଦରିଦ୍ରପଣ ଯାଏ ଦୂର ହୋଇ ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ ଏଣୁ ତୋ ଚରଣେ ମାଗ କରୁଛି ବିନତି ଦୟା କରି ମାଗ ଫେଡ଼ ଏ ବିପତ୍ତି କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମତେ ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା ମୋ ପ୍ରତି କରୁଣା ଯେବେ ନ କରିବୁ ତୁଇ ଭବସାଗରେ ଭାସିବି ସିନା ନନ୍ଦୀ ହୋଇ ତୁଇ ନ ଫେଡ଼ିଲେ ଦୁଃଖ ଅନ୍ୟ କେ ଫେଡ଼ିବ ନାଶ ନାଶ ଗଲେ ନିନ୍ଦା ତୋର ହୋଇବ ତୁଇ ମୋର ମାତା ପିତା ତୁଇ ଇଷ୍ଟ ଦେବତା ତୁଇ ମୋର ଭାଇ ବନ୍ଧୁ ତୁ ରକ୍ଷା କରତା ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ ଭୋଳାନାଥକୁ ମୁକ୍ତି ଦିଅ ତୋ ଆଶିଷ ଦେଇ सागर जय कपि सत्यों लोक उजागर धाम दूत तुलित बल धाम अंजनी पुत्र पवन सुत नाम महावीर विक्रम बजरंगी कुमति निवार सुमति के संगी कंचन वरण विराज सुबेसा कानन कुंडल कुंचित केसा हाथ वज्र ध्वजा विराजे कांधे मुंज जनेऊ साजे शंकर सुमन केसरी नंदन तेज प्रताप महाजगवंदन विद्यावान गुणी अति चातुर राम काज करिबे को आतुर प्रभु चरित्र सुनिबे कर सिया राम लखन सीता मन बसिया सूक्ष्म रूप धरि सिंह दिखावा विकट रूप धरि लंक जरावा भीम रूप धरि असुर संहारे रामचंद्र के काज सवारे लाए सजीवन लखन जियाए श्री रघुवीर हर शिवर लाए रघुपति कीन्ही बहुत बड़ाई तुम मम प्रिय भरत समभाई सहस वदन तुम जस गावे अस कैसे पति कंठ लगावे सनकादिक ब्रह्मादि मुनीसा नारद सारद सहित अहिंसा यम कुबेर दिगपाल जहाँते कभी कभी दिख सके कांते तुम उपकार सुग्रीव कीना नाम मिलाए राजपद दीना तुम्हारो मंत्र विभीषण माना लंकेश भय सब जग जाना योग शास्त्र धन परवानो लील्यताय मधुर फल जानो प्रभु मुद्रिका मिल मुख माई जगति नंदी गया चरद नाई दुर्गम काज जगत के जेते सुगम अनुग्रह तुम्हारे तेते राम द्वारे तुम रखबारे होतना ज्ञान पे सारे सब सुख गए तुम्हारी शरण तुम रक्षक काहू को डरना आपने तीर सहारो आपे तीनों
लोक हाँकते कांपे, भूत पिशाच निकट नहीं आवे, महावीर जब नाम सुनाए, नासे रोग हरि सब पीरा, जपत निरंतर हनुमत वीरा, संकट ते हनुमान छुड़ाए, मन क्रम वचन ध्यान जुलाए, सब पर राम तपस्वी राजा, तिनके काज सकल तुम साजा, और मनोरथ जो कोई लावे, सोई अमित जीवन फल पावे, चार जुग प्रताप तुम्हारा, पे प्रसिद्ध जगत में, आदि शुद्ध गीत जगत पारो, यहाँ पर हनुमान चालीसा तनय संकट हरण मंगल मूर्ति रूप, राम लखन सीता सहित हृदय सब सुर। एटा इन लगे दिलिनी जाइन ब्राह्मणी पशिले, मांस मिंचा प्राय पाट व्रत दिशुथिला, से ब्राह्मणी जल घेनी कूलकु ओइला, व्रत न देखिनु से विस्मय होइला, चारि दिगकु ब्राह्मणी निरेखी चाहिला, देखिला जे व्रत चिल घेनी जाउअछि, चिल पछे पछे से ब्राह्मणी गोड़ाइला, से चिल जाइन एक वनस्ते पशिला, व्रत न पाई ब्राह्मणी विक Me ବସୁନୁ।
부어붙이 ସେଇ ଶଙ୍ଖ କଣ ଗଲୁ ଏଇଠି ଅଛି। ଫୋନ୍ ଲଗାଦେବି।
ଝିଅ ପିଙ୍କି ନେ ଏଇ ଝିଅ ମୋ ଭୋଗ ଥୁଆ ହଉ ମଣ୍ଡାକୁ ଧରି ପକେଇଲାଣି ନମସ୍କାର। ନାଇଁ ମୋ